ଜୟ ଜଗନ୍ନାଥ ଆଜ୍ଞା, କେମିତି ଅଛନ୍ତି? ଆଉ ଭଲରେ ଥିବେ, ମୁଁ ବି ଗୋଟେ ପ୍ରକାର ଖୁସିରେ ଅଛି ଆଜ୍ଞା। ଦେଖିବେ, ଗାଁ ଗହଳିରେ ଝିଅମାନେ ଆଜ୍ଞା ବାହା ହେଇକିରି ଶାଶୁ ଘରକୁ ଯାଇଥିବେ। ଯେତେବେଳେ ଶାଶୁ ଘରୁ କମସେ କମ 10-15 ଦିନ ପରେ ଆସିବେ, ତାଙ୍କ ଆଟିଚ୍ୟୁଡ ଏମିତି ବଦଳି ଯାଇଥିବ, ସତିକି ଆଜ୍ଞା ଫରେନରେ ଥିଲେ, ଫରେନରୁ ଫେରିଛନ୍ତି। ଆଉ ଯାହା ତାଙ୍କର ସୁନା ଗହଣା ଫଣା ପିନ୍ଧିଥିବେ, ତାକୁ ଆଗକୁ ପକେଇ ସବୁ ଦେଖେଇଦେବେ। ମୁଦି ଏ ହାତ, ସେ ହାତ, ମୋବାଇଲଟାକୁ ଧରି ଖାଲି ଏମିତି ହଲଉଥିବେ। ତାପରେ ଘରେ ଆସିକିରି ଯେତେବେଳେ ଘର ପାଖରେ ପହଞ୍ଚିଲେ, ଖୁଡ଼ି ଫୁଡ଼ି କିଏ ଥିବେ, ଖାଲି ମୋବାଇଲଟାକୁ ସେ ରିଙ୍ଗ ହଉ ନ ହଉ ଖାଲି ବାହାର କରି, "ହ୍ୟାଲୋ ଆଜ୍ଞା ମା, ହଁ ଜିଲି।" ମାନେ ଏମିତି ବାଗରେ ଆଟିଚ୍ୟୁଡରେ କଥାବାର୍ତ୍ତା କରୁଛନ୍ତି, ସତିକି ମାନେ ଏମିତି ଫୋନ ଆମ ସିଏମଙ୍କର ବି ଆସୁନଥିବ। ହଁ, ଭାରି ଫୋନ ତାଙ୍କର ଆସେ। ତାପରେ କଣ କରିବେ, ଯେତେବେଳେ ସବୁ ଗାଁ ଗହଳି ଯୋଉ ସ୍ତ୍ରୀ ଲୋକ ଥାନ୍ତି, ସବୁ ପାଖରେ ବସିବା, "ମା, ତୋ ଶାଶୁ ଘରେ କେମିତି କଣ?" "ବିଶ୍ୱାସ କରିବନି ଖୁଡ଼ି, ମୋ ଦିଅର ମତେ ଆକ୍ଚୁଆଲି ଏତେ ଭଲ ପାଆନ୍ତି ନା, ମୁଁ ମନା କରୁଥିବି, ସେ ନୁଡୁଲ୍ସ, ବର୍ଗର, ଚାଉମିନ, ପିଜା କେତେ କଣ ଏମିତି ଅର୍ଡର କରିଦିଏ ପୁରା, ସବୁବେଳେ ଧରିକି ଆସେ। ମୋତେ କଣ କମ ଭଲ ପାଆନ୍ତି? ଆଉ ତମ ଜ୍ୱାଇଁ କଣ, ତାଙ୍କ କଥା କହିବି, ସେ ଖାଲି କହିବ, 'କଣ ଖାଇବୁ, କଣ ତୋର ଦରକାର କହ।' ଆଉ ମୋ ଶାଶୁ, ମୋ ଶାଶୁ ଏମିତି ନିଜ ଝିଅକୁ ବି ଏମିତି କେହି ଭଲ ପାଇବା ଦେବେନି ନା, ସତରେ ସେ ଏମିତି ମତେ ଭଲ ପାଆନ୍ତି ଆଜ୍ଞା।" ଏମିତି କିଛି ଦିନ ଚାଲିବ। ଠିକ ଯେତେବେଳେ ବର୍ଷେ ଦେଢ ବର୍ଷ ପରେ ସେ ଝିଅ ପୁଣି ରିଟର୍ନ ଆସିବ, ଖୁଡ଼ି ମା ଯିଏ ସବୁ ବସିଥିବେ, ତାଙ୍କ ପାଖରେ ଆସିକିରି ବସିବ, "ଆଉ ମା, ତୋ ଶାଶୁଘର କେମିତି?" ଏମିତି ବାଗରେ ମୁହଁକୁ କରିକିରି କହିବ, ଯେମିତି ନା ସେତେବେଳେ ଜନ୍ମ କଲା ଝିଅଠୁ ଅଧିକା ହେଇଥିବ। କିନ୍ତୁ ସତିକି ସାଡୁ କଣ ହେଇଛି, ଏମିତି ପ୍ରକାର ପରିସ୍ଥିତିରେ ହେଇଛି, "ନା, ମୁଁ ସେଠି ଭଲ ନୁହଁ, ମୋ ସେ ଦେଢୁଶୁର, ମୋ ସେ ନା ସେ ଦିଅର ଭଲ ନୁହଁ, ସେ ମୋ ମୋ ଶାଶୁଘର ଭଲ ନୁହଁ।" ସତିକି ମାନେ ପଛପଟେ ମାରିଦେଲେ କଣ କିରୋସିନି କି ପେଟ୍ରୋଲ ଫେଟ୍ରୋଲ କଣ ମାରିଦେଇଛନ୍ତି, ସାଡୁ ବିଗିଡିକିରି ଯେମିତି ଆଇଛି। ଆଜ୍ଞା, ଦିହକୁ ନେବେନି, ଯାହା ସତ କଥା ସେଇଆ କହୁଛି, ୟା ଚାଲିଛି ଆଉ।